ଚାଲନ୍ତୁ, ଆଜି ରେଷ୍ଟୁରାଣ୍ଟ ଭଳିଆ ଚିଲି ପନିର, ତା ପୁଣି କରିବା ଘରେ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ମୁଁ ଯେଉଁଭଳି ପ୍ରୋସେସ୍ରେ କରିଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ କରନ୍ତୁ। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, 2 ଚାମଚ ମଇଦା ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଥିଲି କଲର୍ ଆସିବା ପାଇଁକି। ଆପଣ ଯଦି ରାଗ କରିବେ, ତାହେଲେ ଅଦା ରସୁଣ ବାଟିଲା ବେଳେ ଦୁଇଟା କଞ୍ଚା ଲଙ୍କା ମଧ୍ୟ ବାଟି ପାରିବେ। ତାପରେ ଏମିତି ପାଣି ଦେଇକି ଗୋଟେ ୱିସ୍କର୍ ସାହାଯ୍ୟରେ ମୁଁ ଭଲ ଭାବରେ ୟାକୁ ଫେଣ୍ଟି ଦେଉଛି। ଆଉ ଫେଣ୍ଟି ସାରିଲା ପରେ କାଟିକି ରଖିଥିବା ପନିର କ୍ୟୁବ୍ ଗୁଡ଼ାକ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ପନିର କ୍ୟୁବ୍ ଗୁଡ଼ାକ ଆଡ଼୍ କଲା ପରେ ମୋତେ ଟିକେ କମ୍ ଲାଗିଲା କାଶ୍ମୀରୀ ଚିଲି ପାଉଡ଼ର, ମୁଁ ଆଉ ଟିକେ ପକାଇ ଦେଉଛି। ପନିର ଗୁଡ଼ାକ ବାଗେଇକି ଆପଣ ଗୋଳେଇବେ। ଟିକେ ଗୋଳେଇଲା ବେଳେ ଓଦା ହାତ ହେଇଯିବେ। ତାପରେ ପନିର ଗୁଡ଼ାକ ଏମିତି ହାଲକି ହାଲକେଇକି ଗୋଳିଆ ଗୋଳି କରିବେ, ନଚେତ୍ ଭାଙ୍ଗିଯିବ ପନିର ଗୁଡ଼ାକ। ମୁଁ ସାଇଡ଼୍ରେ ତେଲ କରେଇ ମଧ୍ୟ ବସାଇ ଦେଇଥିଲି, ଗରମ ହେଇଗଲାଣି। ଏଥରକ ପନିର କ୍ୟୁବ୍ ଗୁଡ଼ାକ ମୁଁ ଏମିତି ଛାଣିଦେବି। ତାକୁ ପକାଇଲା ବେଳେ ପନିରକୁ ଆପଣ ଲୋ ଫ୍ଲେମ୍ରେ ରଖିବେ ଆଉ ତେଲଟାକୁ ଭଲ ଭାବରେ ଗରମ ହେଲା ପରେ ଫ୍ଲେମ୍ଟାକୁ ଲୋ କରିବେ, ତାପରେ ହିଁ ପନିରରେ ଏଥିରେ ଆଡ଼୍ କରିବେ। ପନିର ଗୁଡ଼ାକ ଛାଡ଼ି ଛାଡ଼ିକି ମୁଁ ଏଠି ପକାଉଛି, ନଚେତ ଏକାଠି ପକାଇଦେଲେ ପନିର ଗୁଡ଼ାକ ଭାଙ୍ଗିଯିବ। ପାଖାପାଖି ଗୋଟେ ସାଇଡ଼୍ ହେବାକୁ ପନିରର ଗୋଲ୍ଡେନ୍ ବ୍ରାଉନ୍ 2ରୁ 3 ମିନିଟ୍ ଲାଗିବ। ଫ୍ଲେମ୍ଟା ଲୋରେ ରଖିଛି ବର୍ତ୍ତମାନ। ପନିର ତକ ସବୁ ପକାଇ ସାରିଲା ପରେ ହିଁ ମୁଁ ଲେଉଟେଇବି। ଦେଖନ୍ତୁ, ଏଠି ଟୋଟାଲି 4 ମିନିଟ୍ ଭିତରେ ମୋର ପନିର ଗୁଡ଼ାକ ହେଇଗଲା। ଯେହେତୁ ତେଲଟା ବହୁତ ଜୋର ଗରମ ଥିଲା, ସେଇ ତେଲରେ ଆଉ ଯେତିକ ପନିର ରହିଲା, ତାକୁ ମଧ୍ୟ ଏମିତି ପକାଇଦେବି। ଆପଣମାନେ ଥରେ ଏଇଭଳିଆ କରିକି ଆପଣମାନେ ଘରେ ଖାଆନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ହୋଟେଲ ଖାଇବା ପୁରାପୁରି ଭୁଲିଯିବେ। ଏହାର ଟେଷ୍ଟ ପୁରାପୁରି ବଢ଼ିଆ ଆସୁଛି, ପୁରା ରେଷ୍ଟୁରାଣ୍ଟରେ ହେଲା ଭଳିଆ। ଆପଣମାନେ କରନ୍ତୁ ଥରେ ଘରେ। ଦେଖନ୍ତୁ, ଏଠି ସବୁତକ ପନିର ମୋର ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ପନିର ଉପରେ କେତେ ବଢ଼ିଆ କଲର୍ ଆସିଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା ଦ୍ୱାରା। ସେଥିରୁ ମୁଁ ଆଉ କିଛି ତେଲ ବାହାର କରିଦେଇକି 1 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ସମାନ ଗୋଟେ ଗୋଟେ ଚାମଚର ମୁଁ 3 ଚାମଚ ପକାଇଛି। ଅଦା 1 ଚାମଚ, ରସୁଣ 1 ଚାମଚ, କଞ୍ଚା ଲଙ୍କା ମଧ୍ୟ 1 ଚାମଚ ପକାଇଛି। ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସେପ୍ର କାଟିକି ତାକୁ ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ପନିର ଦେଇ ଦେଉଛି। ତାପରେ ଟମାଟୋ ସସ୍ 2ରୁ 3 ଚାମଚ ଦେଇ ଦେଉଛି। ରେଡ଼୍ ଚିଲି ସସ୍ ଦେଉଛି 2 ଚାମଚ। ଡାର୍କ ସୋୟା ସସ୍ ଦେଉଛି ହାଫ୍ ଚାମଚ। ଆବଶ୍ୟକ ମୁତାବକ ଲୁଣ ଦେଉଛି। ଯେହେତୁ ସସ୍ରେ ଲୁଣ ରହୁଛି, ମୁଁ ଅଳ୍ପ ଲୁଣ ଏଠି ଆଡ଼୍ କରୁଛି। ତାପରେ ପାଖାପାଖି 2 ଚାମଚ ଖଣ୍ଡେ ଏଇଠି ମୁଁ ଦେଉଛି କର୍ଣ୍ଣଫ୍ଲାୱାର ସ୍ଲରି। ଅଧିକ ଦେଉନି, ଯେହେତୁ ମୋର ଡ୍ରାଏ କରିବାର ଥିଲା। ଗ୍ରେଭି ବାଲା ମୋ ଝିଅକୁ ଭଲ ଲାଗେନି ବୋଲି ମୁଁ ଏଠି ଡ୍ରାଏ ବାଲା କଲେ ସେ ଖାଇବ। ତେଣୁକରି ମୁଁ ଡ୍ରାଏ କରିବାକୁ ହେଲେ ଏଥିରେ ବେଶୀ କର୍ଣ୍ଣଫ୍ଲାୱାର ସ୍ଲରି ଦେବା କିଛି ଆବଶ୍ୟକ ନାହିଁ। ଆକୁ ହାଇ ଫ୍ଲେମ୍ରେ ଆମେ ଏମିତି ଲେଉଟା ଲେଉଟି କରିବା ପାଖାପାଖି 2ରୁ 3 ମିନିଟ୍। ଲାଷ୍ଟକୁ ଆମେ ଗୋଲମରିଚ ପାଉଡ଼ର ଏଥିରେ ଦେଇଦେବା। ଆପଣ ଚାହିଁଲେ ଅଜିନାମୋଟୋର ବ୍ୟବହାର ମଧ୍ୟ କରିପାରିବେ। ଯେହେତୁ ଘରେ ଖାଇବା ପାଇଁ କରୁଛି, ତେଣୁ ଅଜିନାମୋଟୋ ମଧ୍ୟ ସ୍କିପ୍ କରୁଛି। ଦେଖନ୍ତୁ, ମୋର ଏଥର ଚିଲି ପନିର ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଗୋଟେ କରିଦେବେ। ରହୁଛି, ନମସ୍କାର।